ପ୍ରାର୍ଥନା ଶୋଇବାର ଠିକ୍ ପୂର୍ବରୁ କରାଯାଏ। ଆରାମରେ ବସିଯାଆନ୍ତୁ। ନିଜ ଆଖି ଧୀରେ ଧୀରେ ବନ୍ଦ କରନ୍ତୁ। ବିନମ୍ରତା ଓ ପ୍ରେମମୟ ଭାବ ସହ ମନରେ ଏହି ପ୍ରାର୍ଥନାକୁ ଧୀରେ ଧୀରେ ଦୋହରାନ୍ତୁ। ହେ ପ୍ରଭୁ, ତୁମେ ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ। ଆମେ ଏବେ ବି ସକଳ କାମନା ଓ ବାସନାର ଦାସ ଅଟୁ, ଯାହା ଆମ ଉନ୍ନତିରେ ପ୍ରତିବନ୍ଧକ ଅଟନ୍ତି। ତୁମେ ହିଁ ଏକମାତ୍ର ଈଶ୍ୱର ଓ ଶକ୍ତି, ଯେ କି ଆମକୁ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ହେ ପ୍ରଭୁ, ତୁମେ ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ। ଆମେ ଏବେ ବି ସକଳ କାମନା ଓ ବାସନାର ଦାସ ଅଟୁ, ଯାହା ଆମ ଉନ୍ନତିରେ ପ୍ରତିବନ୍ଧକ ଅଟନ୍ତି। ତୁମେ ହିଁ ଏକମାତ୍ର ଈଶ୍ୱର ଓ ଶକ୍ତି, ଯେ କି ଆମକୁ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ପ୍ରାର୍ଥନାର ମୂଳ ଭାବ ଉପରେ 10ରୁ 15 ମିନିଟ୍ ଯାଏଁ ଧ୍ୟାନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଲୀନ ହୋଇଯାଆନ୍ତୁ। ଶବ୍ଦରେ ଲୁଚି ରହିଥିବା ଭାବକୁ ଅନ୍ତର୍ମନରେ ଉତାରି ଦିଅନ୍ତୁ ଏବଂ ଏହି ପ୍ରାର୍ଥନାରେ ପୂର୍ଣ୍ଣ ଭାବରେ ଲୀନ ହୋଇଯାଆନ୍ତୁ। ପ୍ରାର୍ଥନା ପରେ ପରେ ଶୋଇଯାଆନ୍ତୁ। ପ୍ରାତଃକାଳରେ ଧ୍ୟାନରେ ବସିବା ପୂର୍ବରୁ ଏହି ପ୍ରାର୍ଥନାକୁ ନିଜ ମନରେ କେବଳ ଥରେ ମାତ୍ର ଉଚ୍ଚାରଣ କରିବା ଉଚିତ। ପ୍ରାର୍ଥନା ସହିତ ଦିନର ଆରମ୍ଭ ଏବଂ ସମାପ୍ତି ଦ୍ୱାରା ଆମେ ଦିବ୍ୟ ସ୍ରୋତ ସହିତ ପୁରା ଦିନ ଓ ସାରା ରାତି ସଂଯୋଗରେ ରହିଥାଉ।